जुहार नुआखाई एक्सप्रेस के स्वागत करुछे मुई शुभश्री। खबर भितर के जिबार आगरु आसुन देखिदमा काणा रहिछे आजिर हेडलाइंस। दक्षिण उत्तरु पश्चिम ओडिशा ने झाड़ाबांती डर। सोनपुर जिला तरभा ब्लक सूर्यमुंडा ने 25 नु एतका लोक डायरिया शिकार। सियाड़े कोमना ब्लक जटगढ़ गाँव ने भी डरौछे डायरिया, जने मरण 10 नु एतका संक्रमित। पाठ पढ़वार बदले साफ सुथरा ने लगी छन छुआ। बही खाता बदले हाथे धरी छन रफा आर झाड़ू। सुंदरगढ़ जिला रेफरीपड़ा ब्लॉक सरकारी उच्च प्राथमिक विद्यालय सुरगुड़ा ने नाल साफ करुछन छात्र छात्री। छात्र छात्री को प्रधान शिक्षकों खराब व्यवहार अभियोग। धरना देवार संगे स्कूल गेट ने ताला पकाले एकलव्य आवासिक विद्यालय छात्र छात्री। सियाड़े स्कूल के पहुंची करी छात्र छात्री को बुझा सुझा करी छन तहसीलदार। सीमांत इलाका ने केबे सर्वा ब्रिज काम। लोकं को दुख देउछे अधा पंत्रिया ब्रिज सरी छे खंबा काम हेले पड़ी ने परबार स्लाब। आंठे के पाइन थिवानु सीमांत लोकंकर जानाना रे अवहेला होछे। कहाल लगी सरकार कर आवास योजना। योग्य हिताधिकारी तो नहीं पाए पावर घर। इद्वार से द्वार हेउछन कलाहांडी जिलार बालसी गांव बुद्ध दंपति। ठकुछे प्रशासन ठकुछन राज्य सरकार। खबर के फिर्मा नुआपड़ा जिला कोमना ब्लॉक जटगढ़ गांव ने डायरिया डर। जने मृत 10 नु एतका गुरुतर हेछन। गुरुतर माने जिला मुख्य चिकित्सालय ने भर्ती हेछन। मृतक महिला जनक हेले लईदेई हंस। गतकाली मुख्य चिकित्सालय ने भर्ती हेतिबार बेलके तांकर आजि सकाले मृत्यु हेतिबार सूचना देछन जिला मुख्य चिकित्सा अधिकारी शोभाराणी मिश्र। गतकाली ठानु गाँवें झाड़ाबांतीर आक्रांत हेतिबार सूचना दिया जाइछे। एवका जिला मुख्यालय ने 7 जन भर्ती हेतिबार बेलके गाँव 3 जन चिकित्सित हेउछन। आक्रांतंकर संख्या बढ़ी पारे बोली संदेह करा जाउछे। ଅସୁବିଧା ବୋଲେ ଝାଡ଼ା ବାତି ଆରୁ ଆମେ ତରବଣନେ ଆଡ଼ମିଟ୍ ଥିଲି ମୁଇଁ ବାପା ସିରିୟସ୍ ହେଲା କର ଆବାକେ ପଡ଼ିଲା ମୋତେ କିଏ ଜାଣି ଜଣାନି ପର୍ବା ଜଣାନି ପର୍ବା ସାଙ୍ଗେ ସାଙ୍ଗେ ଯାଇଥିଲେ କବାର କରି ସେମାନଙ୍କେ ତରବଣନେ ସେଲେ ଚଢ଼ା ହେଲା। ଆମେ ଘରନୁ ଆସୁନୁ ଆମ ଦୁଇ ଶାଶୁବର ନେଇନୁ ଟିକେ ଭଲ ହେଲା କରି ଫେର୍ ମୋ ଶ୍ୱଶୁରକେ ହେଲା। ଫେର୍ ମୋ ଶ୍ୱଶୁରକେ ଆଣିଛୁ ଆଜ୍ଞା। କାଲି ଆମେ ଖବର ପାଇଲୁ ଯେ ଏମିତି ଜଟଗଡ଼ ଭିଲେଜ ଅଣ୍ଡର ନୂଆପଡ଼ା ବ୍ଲକରେ କିଛି ଲୋକଙ୍କୁ ଅଲ୍ ଅଫ୍ ଏ ସଡ଼ନ୍ ଝାଡ଼ାବାନ୍ତି ଆରମ୍ଭ ହେଲା। ତ ଆମର ଫିଲ୍ଡକୁ MHU ଟିମ୍ ଆଉ ଫିଲ୍ଡ ହେଲ୍ଥ ଷ୍ଟାଫ୍ ସମସ୍ତେ ଯାଇଥିଲେ ଆଉ ସେଥିରୁ ସେମାନେ ପଠାଇଥିଲେ 3 କେସ୍ ତରବୋର୍ଡ଼କୁ। ତରବୋର୍ଡ଼ରୁ ସବୁ ଭଲ ହେଇକରି ଯାଇସାରିଛନ୍ତି। ଏବେ DHHକୁ ସେମାନେ 5 କେସ୍ ରାତିରେ ପଠାଇଛନ୍ତି। ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ କାଲି ସକାଳେ ଗୋଟେ ଆସିଥିଲା ସିରିୟସ୍ ହେଇକରି ଗୋଟେ 70 ଓଲ୍ଡ ଲେଡ଼ି ଲାଲଦେଇ ହାନ୍ସଦା ଆଉ ତାର ଅର୍ଲି ମର୍ଣ୍ଣିଂରେ ଡେଥ୍ ହେଇଛି। ସିଆଡ଼େ ସୋନପୁର ଜିଲ୍ଲା ତରଭା ବ୍ଲକ ସୂର୍ଯ୍ୟମୁଣ୍ଡାନେ ବି ଝାଡ଼ାବାନ୍ତିର ଡର ଦେଖବାର୍କେ ମିଳିଛେ। ଝାଡ଼ାବାନ୍ତିର କାରଣ ଖୋଜୁଛେ ଡାକ୍ତରୀ ଦଲ। ଗଲା 4 ଧରିକରି ଝାଡ଼ାବାନ୍ତି ଲାଗିଥିବାର ବେଲ୍କେ ପ୍ରାୟ 25 ନୁ ଏତକା ଲୋକ ଆକ୍ରାନ୍ତ ହେଇଥିଲେ। ଗୋଟେ ଡାକ୍ତରୀ ଟିମ୍ ଗାଁରେ ଅସ୍ଥାୟୀ କ୍ୟାମ୍ପ କରି ଚିକିତ୍ସା କରୁଛେ। ପିଇବାର ପାଣି ଲାଗି ଝାଡ଼ାବାନ୍ତି ହେଉଥିବାର ସନ୍ଦେହ କରୁଛେ ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ ଲୋକକୁ ମାହାଲିଆ ଔଷଧ ଦେବାର ସାଙ୍ଗେ ସାଫ ସୁତୁରା ରହିବାରକେ କହିଛନ୍ ସ୍ୱାସ୍ଥ୍ୟ ବିଭାଗ। ନଲକୁଆ ଆର୍ କୁଆଁର ପାଣିକେ ପରୀକ୍ଷା ଲାଗି ଲ୍ୟାବ୍କେ ପଠାଇଛେ। ପାନିର ନମୁନା ଆଇଲା ପରେ ଫେର୍ ଅସଲି କାରଣ ଜଣାପଡ଼ବା ବୋଲି ମେଡିକାଲ ଅଧିକାରୀ କହିଛନ୍। ବୋଇଲେ ବର୍ତ୍ତମାନ ପାନ୍ ଗଲା ଯେନ୍ ପାନ୍ଟା ହଉଥିଲା ସେ ପାନ୍ଟା ମାନେ ମୋଟର ଲଗେଇ ନେଇଗଲେ। ବାଇବିଲ ଲୋକ ଯେନ୍ ପାଣି ନେଇ ପାଇଲେ ସେଥିର୍ଲାଗି ସେନେ ଉପଲେ କରି ତାର୍ ମାନେ ମୋଟର ତାଳା ଦିଆହେଲା। ବୋଇଲେ ସେଥିର୍ଲାଗି ଆଜ୍ଞା ଏଇଟା ଏନ୍ତା ହଉଛି ଏଇଟା ଅବସ୍ଥା। ନଲକୁଆର ପାଣି ଖାଉଛନ୍ ଆଜ୍ଞା। ଘଟଣା ହେଇଛି ଏଇଟା ସୂର୍ଯ୍ୟମୁଣ୍ଡା ଗାଁ ଆଜ୍ଞା। ଆଉ ଏଇଠି ବହୁତଟେ ମାନେ ଆକ୍ରାନ୍ତ ଅଛନ୍ତି, ମାନେ ଝାଡ଼ା ବାନ୍ତି ହଉଛନ୍। ହାରାହାରି ବଲାଙ୍ଗୀର ବି କେତେ ଜଣ ଯାଇଛନ୍ ଆଉ ତରଭାରେ ବି ଟ୍ରିଟମେଣ୍ଟ ହେଇଛନ୍, ଯାହାଫଳରେ କାଲି ଆମର ମେଡିକାଲ ଟିମ୍ ବି ଆସିଥିଲେ।
राति रे अनुध्यान करिजन प्लस राति सारा भी ट्रीटमेंट करिजन वर्तमान सिचुएशन जहाँ देखिली अंडर कंट्रोल आउ संदेह करुछि पीवा पानी जोटा आम ड्रिंकिंग सोर्स सीटा कंटामिनेशन होइछि वाटर सैंपल टेस्ट करा हेछि सेटा भी खराब बाहरछि आउ तार जहाँ जहाँ करिवा कथा वाटर सोर्स टाकु आम डिसइनफेक्शन करेबो आउ वर्तमान आज आरबीएस टीम माने आमर माने सेफ साइड रु माने किछि किछि जदि लोक अछन्दि तांकर कांटेक्ट डोज दिया हेछि सेतर गोटे मात्र माने टिके डिहाइड्रेशन हम लागुछि ताकु सीएससी पठाइछि पाठ पढ़वार बदले साफ सुथरा ने लागिछन छुआ माने बही खाता बदले हाते धरिछन रफा आर झाड़ू सुंदरगढ़ जिला लेफ्रीपड़ा ब्लॉक सरकारी उच्च प्राथमिक विद्यालय सुरगुड़ा ने नाला साफ करुछन छात्र छात्री पहलानु प्रथम श्रेणी तक थिबार ई स्कूल हॉस्टल ने रहुतबार छोट छुआ माने आज सखालु पाठ पढ़ा छाड़ी काम करुथिबार देखवार के मिलिथिला शिक्षकों डरे काके किछि नै कहि पारुथिबार कहिछन पिला माने ଖରାପ ଲାଗିବ ଯେହେତୁ ଛୁଆମାନେ ପାଠ ପଢ଼ିବାକୁ ଆସୁଛନ୍ତି ଡ୍ୟାନ୍ସ ସଫା କରିବା କଥା ନୁହଁ ଆଜ୍ଞା ଟିକେ ତ ଖରାପ ଲାଗିବ କିଛି ବ୍ୟବସ୍ଥା କଲେ ଭଲ ହେବ ଡ୍ରେନ୍ ସଫା କରିବା ପାଇଁ ଝାଡ଼ୁ ଫାଡ଼ୁ କରିବା ପାଇଁ କିଛି ଲୋକ ରଖିକି ପିଲାମାନଙ୍କୁ କରିବା କଥା ନୁହଁ ଏଠି ତ ପଢ଼ିବା ପାଇଁ ଛାଡ଼ିଛୁ ପିଲାମାନଙ୍କୁ ଆଉ ଏଠି ସଫା କରିବା କିଛି ଲୋକ ନାହାନ୍ତି ପିଲାମାନଙ୍କୁ କରାଉଛନ୍ତି ଆଉ ହେଇ ସବୁ ଝାଡ଼ୁ ଫାଡ଼ୁ छात्र छात्री को प्रधान शिक्षकों खराब व्यवहार धारणा देवार संगे स्कूल गेट ने ताला पकाले एकलव्य आवासिक विद्यालय छात्र छात्री सुंदरगढ़ जिलार कुआर मुंडा ब्लॉक एकलव्य आवासिक विद्यालय छात्र छात्री माने प्रधान शिक्षकों विरोध ने भिन्न भिन्न अभियोग आनीछन खराब व्यवहार संगे शारीरिक पीड़ा आंठेइ देवार निम्न मानर खाद्य देवार अभियोग करिछन छुआ माने जहार विरोध ने स्कूल सामनाथी धारण देवार संगे गेट ने ताला पकई दिछन स्थानीय लोक स्थानीय तहसीलदार स्कूल के आसी करी छात्र छात्री मानकु बुझा सुझा करुछन सीमांत इलाका ने सरबार नहीं ब्रिज काम जानाना लगीर हैरान हेउछन उपांतवासी ना अछि प्रशासन रो नजर ना ही ठिकादार रो नजर बर्षा मास लागि डुली भितरे बहुत कष्टे जाना आना करुछन नुआपड़ा जिला सिनापाली ब्लॉक ढांगिया मुंडार गाँ लुके देखमा ई रिपोर्ट सीमांत इलाका ने केबेसर बा ब्रिज काम दुख देउछे अतपंत्रिया ब्रिज सॉरी छे खंबा काम हेले पड़ी नहीं परबर स्लैब आंठे पाइन थी सीमांत लुकोंकर जाना आना टिके देखुनी दृश्य के केंता सीमांत इलाकार दुख पलटी छे ई अतपंत्रिया ब्रिज आर इमान कर दुख उपरे ना प्रशासन रो नजर छे ना ही ठिकादार रो ई दृश्य हेउछे नुआपड़ा जिला सिनापाली ब्लॉक ढिंगिया मुंडा पाखे थिबार अतपंत्रिया ब्रिज रो खंबा बना सरीथिबार बिलके स्लैब पड़बार ना नै नबार जहां लागिर डुली देई के पाइन भितरे जाना आना करुछन लुकमाने आर जेते बेले पाइन टिके कमी जायसी कादो पोचपोच हे किना जाना आना करसन सीमांत बासी स्कूल पिलानु बेपारी जिए भी सिनापाली शहर के आए बा ई मुख्य रास्ता ही सा वर्षा हेले अतपंत्रिया ब्रिज दुख देउचे ढेंगा मुड़ार बीवी भांगी गला जे आमे छाते टोटे पेन ना दोचू असुविधा होचे एटा केनता करा जीवा तमे एटा ब्रिज बनाबो कि छाड़ी देबो ତମେ ଭଲ କରି ବନେଇ ଦିଅ ଆମେ ଚାଲୁ କରମୁ ଆମେ ଚାଲମୁ କେନ୍ତା କରି ଚାଲୁଛୁ କେନ୍ତା କରି ଅଛୁ ଯୋଉଛୁ ଯେ ଆମର ସୁବିଧା ଅସୁବିଧା ହଉଛି ତମେ ସୁବିଧା କରବାର କଥା ଏଟା ଯଦି ଗଭର୍ଣ୍ଣମେଣ୍ଟ ରାସ୍ତା ଏଟା ପ୍ରାଇଭେଟର ନେଇଛି ଯଦି ପୋଲ ବନାଲା ଏକ ମାସ ଦୁଇ ମାସ ହେଲା କାହିଁକି ଯେ ଭାଙ୍ଗଲା ରାସ୍ତା କାହିଁକି ନେଇ ବନାବା ଆମେ ଯଦି ଗାଡ଼ି ମୋଟର ନେଇବା କେତେ ଅସୁବିଧା ହେଉଛି ଆମକେ ଛତିଶଗଡ଼ ଯିବା ଲାଗି କି ଓଡ଼ିଶା ଯିବା ଲାଗି ତ ଇନ ଲୋକ ଭୋକେ ବାଟେ ଅସୁବିଧା ହଉଛେ ଗାଡି ମୋଟର ନେଇ କିଛି ନାଇଁ ଇ ନାଲା ନେ ଯଦି ଧାନ ଚାଷ କମି ଦେଲେ ଏବେ କେନ୍ତା କେତେ ପେନ୍ ଅଛି କେନ୍ତା ପାରୁଛ ପାନ୍ ଆଜ୍ଞା ଏଟା ଆଜି ଟିକେ କମିଛେ ଆଜ୍ଞା ନେ ଏତେ ପେନ୍ ପାର ହବା ଯେ ସିନାପାଲି ସହର ନୁ ସୀମାନ୍ତ ଛତିଶଗଡ଼ ରାଇଜ କେ ଇ ମୁଖ୍ୟ ରାସ୍ତା ଯୁଡ଼ିକି ରଖସି ଧୀରେ ଧୀରେ ବ୍ରିଜ ବନା କାମ ଚାଲୁଥିବାର କହିବା ସଙ୍ଗେ ଖାମଖିଆଲି ମନୋଭାବ ଲାଗି ବ୍ରିଜ କାମ ସରି ନେଇ ପାରବାର ସମସ୍ୟାର ସମାଧାନ ଲାଗି ପ୍ରଶାସନ କେ ବାର ବାର ଅଭିଯୋଗ କରୁଥିଲେ ବି କେହି ନେଇ ଶୁନବାର ବ୍ରିଜ କାମ ଜଲ୍ଦି ନାଇଁ ସରିଲେ ଆଗକେ ଆନ୍ଦୋଳନର ଚେତାବନୀ ଦେଇଛନ୍ ସୀମାନ୍ତବାସୀ ଆଜ୍ଞା ଧିଆମୁଡ଼େ ପୋଲିଆଟେ ବନା ଯାଉଛେ ଆମେ ବହୁତ କଷ୍ଟ ନେ ଆଜ୍ଞା ଭୋଗୁଛୁ
ଆମର ବହୁତ କଷ୍ଟ ଯାଉଛେ, ଚାଲି ଚାଲି ଆମେ କଷ୍ଟ ନେ ଭାରି ଭୋଗୁଛୁ ଆମେ ଆଜ୍ଞା, ବୁଢ଼ା ଲୋକମାନେ ବି। କେତେ ପେନ୍ କେନ୍ତା ରହୁଛେ ନା ପୁଲିଆ କେନ୍ତା ବଞ୍ଚି? ପେନ୍ ତ ଆଜ୍ଞା ଜଙ୍ଗେ ରହିଯାଇଛେ, ଅଟେକ୍ ପେନ୍ ରହିଯାଇଛେ, ଆମେ ଖୁବ୍ ଅସୁବିଧା ପଡ଼ିଯାଉଛୁ। ପୁଲିଆ କେନ୍ତା ଅଛି? ପୁଲିଆ ଭଲ ନାଇଁ ହବ। ଆମେ ଛତିଶଗଡ଼ରୁ ଆସିଥିଲୁ, ଏବେ କାନୁକୁନା ଯାଉଥିଲୁ ଯେ ରାସ୍ତାରେ ବହୁତ ପାଣି ଯାଉଛି, ଆମେ ପାଣି ଜଙ୍ଗେ ପାଣି ନକି କରି ଆମେ ଯାଉଛୁ, ଜଲ୍ଦି ଟିକେ ପୁଲିଆ ନିର୍ମାଣ କରନ୍ତୁ। ଜାନାଆନା ଲାଗି ହଇରାଣ ହେଉଛନ୍ ଲୋକମାନେ, ଆର୍ ସରକାରଙ୍କୁ ସୀମାନ୍ତବାସୀଙ୍କର ଦୁଃଖ ଦେଖା ନେଇ ଯିବାର। କେବେ ଇନ ପ୍ରଶାସନର ନଜର ପଡ଼ବା, କେବେ ଧିଙ୍ଗିଆ ମୁଣ୍ଡା ବ୍ରିଜ ଉପରେ ସରକାର ନଜର ଦେବେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଗକେ ବି ଖବର ଦେଖମା, ଏଛେନ୍ ସମୟ ଗୋଟେ ବ୍ରେକ୍ ର। ବ୍ରେକ୍ ଉତ୍ରୁ ସ୍ୱାଗତ। ଦେଶୀ ଡଙ୍ଗାନେ ଭରା ନଦୀ ପାର, ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବାଦିପଡ଼ା ଲାନ୍ଥ ନଦୀନେ ଶିଳାନ୍ୟାସର 7 ବର୍ଷର ପରେ ବି ବନା ନାଇଁ ହେଇପାରବାର ବ୍ରିଜ, ଯାହାର୍ ଲାଗି ଡରି ଡରି ଦେଶୀ ଡଙ୍ଗାନେ ପାର କରୁଛନ୍ ଲୋକମାନେ। ଏନ୍ତାକି ଛୋଟ ଛୋଟ ସ୍କୁଲ ପିଲାମାନେ ବି ଡଙ୍ଗାନେ ନଦୀ ପାର ହଉଛନ୍। ଦେଖମା ଏଇ ରିପୋର୍ଟ। ଫି ଦିନ ବାଜିନେ ଲାଗୁଛି ଜୀବନ, ଦେଶୀ ଡଙ୍ଗାନେ ଡରି ଡରି ସ୍କୁଲ ଯାଉଛନ୍ ଛାତ୍ରଛାତ୍ରୀ। ପାଦେ ପାଦେ କି ବିପଦ, ହେଲେ ବି କାଢ଼ଭାକେ ପଡ଼ୁଛେ ପାହୁଲ। ଟିକେ ଦେଖୁନ୍ ଇ ଦୃଶ୍ୟକେ। ଇ ଦୃଶ୍ୟ ହେଉଛେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ଇଲାକା ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବାଦିପଡ଼ାର। ବାଦିପଡ଼ାନେ ଫି ଦିନ ଦେଶୀ ଡଙ୍ଗାନେ ଡରି ଡରି ଲାନ୍ଥ ନଦୀ ପାର ହେଉଛନ୍ ଶହ ଶହ ଛାତ୍ରଛାତ୍ରୀ। ବହୁତ ଦିନର ଦାବି ପରେ ନଦୀନେ ବ୍ରିଜ ଲାଗି ଶୁଭ ଦିଆଯାଇଥିଲା। 2015ରେ ବ୍ରିଜ କାମ ମୂଲ ହେଲା, ମାତ୍ର ଆଏଜ୍ ତକ୍ ବ୍ରିଜ ବନା କାମ ସରି ନେଇ ପାରବାର, ଯାହାର ଲାଗି ଡରି ଡରି ଚାଷ କରୁଛନ୍ ଲୋକମାନେ। ବାକି ଦିନ ଯେନ୍ତା ସେନ୍ତା ଚଲି ଯାଉଥିବାର ବେଲ୍କେ ବର୍ଷା ଦିନ ଆଇଲେ କିନ୍ତୁ ବିପଦ ବଢ଼ୁଛେ। ଗାର୍ଲସ ସ୍କୁଲ୍କେ ପଢ଼ି ଯାଉଛୁଁ, ଇଟା 3-4 ବର୍ଷ ହେଲାନ ଏନ୍ତା ଏକା ଯାଉଛୁଁ, ବନ୍ୟା ବାତ୍ୟା ହେଲେ ବି ଇ ଡଙ୍ଗାରେ ଏକା ଯାଏସୁଁ। ହଁ, ଡର ଲାଗ୍ସି, ହେଲେ ବି ଯିବାକେ ପଡ଼୍ସି। ବ୍ରିଜ ନେଇ ହେବା ଯେ ରାସ୍ତା ବି ଭଲ୍ସେ ନେଇ ହେବା, ଅସୁବିଧା ହେସି ଟିକେ ଯିବାର୍ ଲାଗି। ବ୍ରିଜ ନେଇ ହେବାର ଯେ ହେତିଲେ ଆମେ ପ୍ରଶାସନିକ କହୁଛୁ, ପ୍ରଶାସନିକ ବି ନି ବୁଝବାର ଶୁଣବାର, ମନ୍ତ୍ରୀମାନେ ବି ବୁଝବାର କଥା ଯେ ବ୍ରିଜ ଟିକେ ହଉ, ଛୁଆମାନେ କେନ୍ତା ପଢ଼ିଯିବେ ବୋଲି କରି। କେବେ ସର୍ବା ବ୍ରିଜ କାମ, ଜଲ୍ଦି ବ୍ରିଜ କାମ ସର୍ବା ଲାଗି ଜଳ ସତ୍ୟାଗ୍ରହ କରିଥିଲେ ସ୍ଥାନୀୟ ଲୋକେ। ତାର ପରେ 6 ମାସ ଭିତରେ କାମ ସର୍ବା ବୋଲି ପ୍ରତିଶ୍ରୁତି ମିଳିଥିଲା, ହେଲେ ଏବେ ତକ୍ ସରି ନେଇ ପାରିଲା। ଫି ଦିନ ଇନ ନଦୀ ପାରେ ସନ୍ 4 ଖଣ୍ଡ ଗାଁ ଲୋକେ, ଜୀବନ ଜୀବିକା ହେଉ କି ସ୍କୁଲ ଯିବାର ଲାଗି ଇ ନଦୀ ପାର ହେବାକେ ପଡ଼୍ସି। ସେନ୍ତା ଗର୍ଭବତୀ ବି ଭରା ନଦୀ ପାର ହେଇକିନା ଯାଏସନ୍, ହେଲେ ବି ସରକାରଙ୍କର ନଜର ଇ ଉପରେ ନେଇ ପଡ଼ବାର। ଦେଖୁନ୍ ସାର୍ ମାନେ, ଆପଣମାନେ ନିଜେ ଦେଖୁଛନ୍ ଆଜିକେ ଛୁଆମାନେ କେତେ ଅବସ୍ଥାରେ ହିସାବରେ ଯାଉଛନ୍। ଡଙ୍ଗା ଗୋଟେ ଅଛି ଯେ ସେ ଡଙ୍ଗା ସାହାଯ୍ୟରେ କେତେ ଦିନ ଆମେ ନିର୍ଭର କରୁ, ଡଙ୍ଗା ବି ଏବେ ଖରାପ ହେଇଗଲାନ, 4-5 ବର୍ଷରୁ ଅଧିକା ହେଇଗଲାନ ଡଙ୍ଗା। ଯେତେବେଳେ ରିପ୍ୟାରିଂ ଚାଲିଛି ଏଛେନ୍, ରିପ୍ୟାରିଂ ଚାଲିଲା ବେଳେ ତ ଆମେ ଡଙ୍ଗାରେ ଯାଇ ନେଇ ପାରୁ, ଯେହେତୁ ମୋର କଥା ମୁଇଁ ଆଜି କହୁଛେ, ମୁଇଁ ଆଜି କିନ୍ଦ୍ରି କରିଯାଇଛେ ଡଙ୍ଗାରେ। କାଁ ଆଜ୍ଞା, 2014-15 ବ୍ରିଜ ଷ୍ଟାର୍ଟ ହେଲାନ, 2.5 ବର୍ଷ ଭିତରେ ବ୍ରିଜ ହେବାର କଥା, ଆଜିକେ 6-7 ବର୍ଷ ହେଇଗଲା ବ୍ରିଜ ନେଇ ହେବାର। ବହୁତ ନେତା ମନ୍ତ୍ରୀ ଅଫିସର ରହୁଛନ୍, ପ୍ରତିଶ୍ରୁତି ଦେଇକରି ଯାଉଛନ୍ ଯେ ଇ ବର୍ଷ ଜୁନ୍ ମାସ ହେଇଯିବା, ଆର ବର୍ଷ ଜୁନ୍ ମାସ, ଏନ୍ତା 2-4 ମାସ ଟାଇମ୍ ମାଗତେଲ ଯାଉଛନ୍, ପଲାତେଲ ଯାଉଛନ୍, ହେଲେ ଏବେ ତକ ଏଟା ଦେଖୁନ୍ ଡଙ୍ଗା ଗୋଟେ ଅଛେ, ଇଏ ବି ଫଟା ଡଙ୍ଗା। ବାଦିପଡ଼ା ନେ କେବେ ହେବା ବ୍ରିଜ, ବାର ବାର ଦାବି ପରେ ବି ନାଇଁ ଶୁଣବାର ପ୍ରଶାସନ। ଡରି ଡରି ପାଇଁଥି ଜାନା ଆନା କରୁଛନ୍ ଲୋକମାନେ, ଯାହାକେ ନେଇକି ଅଞ୍ଚଳନେ ଅସନ୍ତୋଷ ବଢ଼ବାକେ ଲାଗିଛେ। ବଲାଙ୍ଗୀର ନୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କରୋନା କଟକଣା ଲାଗି ଗଲା 2 ବର୍ଷ ଧରିକରି ବନ୍ଦ ଥିଲା ସବୁ ସ୍କୁଲ। ଛାତ୍ରଛାତ୍ରୀମାନଙ୍କୁ ଅନ୍ଲାଇନ୍ରେ ପାଠ ପଢ଼ାବାର୍କେ ସ୍ମାର୍ଟ ଟିଭି ଘିନ୍ବାର୍ ଲାଗି ସବୁ ସ୍କୁଲ୍କେ ନିର୍ଦ୍ଦେଶ ଦେଇଥିଲେ ସରକାର, ହେଲେ ବିଭାଗୀୟ ଅଧିକାରୀ ଆର୍ ଶିକ୍ଷକମାନେ ଚାଲାକି କରିକରି ନକଲି ବିଲ୍ ଭାଉଚର୍ ଦେଖେଇକରି ଖାଇଦେଲେ ସବୁ ଟଙ୍କା, ହେଲେ ନାଇଁ ଘିନ୍ଲେ ଟିଭି। ଦେଖ୍ମା ଏଇ ରିପୋର୍ଟ। ଖାଇଗଲେ ସ୍ମାର୍ଟ ଟିଭି ଘିନା ପଇସା, ନକଲି ବିଲ୍ କରିକି ପଇସା ହଡ଼ପ, ଅନ୍ଲାଇନ୍ ପାଠ ପଢ଼ାନେ ମହା ଦୁର୍ନୀତି, ପିଲାଙ୍କର ଭବିଷ୍ୟତ ସଙ୍ଗେ ଖେଲ ହେବାକେ ଅଧିକାରୀଙ୍କର ବିରୋଧ ନେ ଆକ୍ସନ। COVID-19 ଲାଗି ସବକନୁ ଏତକା କ୍ଷତି ସହିଥିଲା ଶିକ୍ଷା କ୍ଷେତ୍ର, ଗଲା 2 ବର୍ଷ ଧରିକିନା ସବୁ ବିଦ୍ୟାଳୟ ବନ୍ଦ ରହିଥିଲା। ଅନ୍ଲାଇନ୍ ପାଠପଢ଼ା ଫେଲ୍ ମାରବାନୁ ଇଟାର ସମାଧାନ ଲାଗି ସରକାର ସବୁ ବିଦ୍ୟାଳୟନେ ସ୍ମାର୍ଟ ଟିଭି ଘିନ୍ବାକେ ନିର୍ଦ୍ଦେଶ ଦେଲେ। ବିଦ୍ୟାଳୟର କମ୍ପୋଜିଟ୍ ଫଣ୍ଡନୁ ପ୍ରାଥମିକ ବିଦ୍ୟାଳୟକେ 15,000 ଆର୍
उच्च प्राथमिक विद्यालय के 25,000 टंका खर्चा करबा के निर्देश देले हेले स्कूल मान के टीवी गिना टंका हड़पे थिबार अभिजोग हेइछे। इटार गुटे उदाहरण देखबा के मिलिछे टेभापदर विद्यालय ने। आम टेभापदर स्कूल टीवी नाइन कोरोना बेले सरकार बहादुर जेन हिसाब से देइथिले टीवीटे से टीवी पर्यंत कहीं देखा नहीं नाई ना मुझे ना जानी किचु हेडमास्टर भी किसी ना कही सरकार से टाँग देते बोली आम बाहर शुनिथुँ कि आम गाँव स्कूल टीवी एपर्त लगे ना खाली टेभा पदर नाई से डुमरी विद्यालय ने भी टीवी गिना नाई जाए कि नाई लगे बीर महाराजपुर ब्लक अधीन थी 137 विद्यालय के टीवी गिनवा लगे निर्देश आसीला हेले सूचना अधिकार आईन ने मिली तथ्य हिसाब से 35-40 स्कूल लगे टीवी गिना बाबद ने टंका खर्चा कर प्रधान शिक्षक माने मिच कागज पत्र देखे करी टंका हड़प करथिबार अभियोग करिछन अंचलवासी सियाडे जेन स्कूल ने टीवी नाइनो तांकर विरोध ने एक्शन हेबा बोली सफेई देइछन बीओ सोर स्कूल टीवी होछे ना जानी निश्चित मात्रा इथरा शिक्षा अधिकारी कर संप्रुक्ति रहितबा एडा के अस्वीकार करने पर इतार निहाती मात्रा इतार तदंतर आवश्यकता रही है। मोर विश्वास ही सब स्कूल किणी आने पिला पाठ पढ़ा उद्देश्य यूज करेंगे जदि कहीं किणी ना पैसा यदि आत्मसात करते दोषी सब्यस्त हो पनीसमेंट पाए छात्र छात्री लगे आई टा हड़प अभिजोग होटार छानबीन होगा। सुवर्णपुर वीडियो जर्नलिस्ट निरंजन भोईंकर संगे सत्यव्रत प्रधान का रिपोर्ट अर्गस न्यूज। नुआपड़ा जिला खलियाड़ एनएससी ने काम करथुबार कर्मचारी कलम छाड़ आंदोलन वार्ड सभ्य स्वामी एनएससी ऑफिसर कर्मचारी को खराब व्यवहार करबार घटना के नहीं करी ऑफिस आगड़े धरना ने बसी कर्मचारी बहु समय ने वार्ड सभ्य बर मैंने एनएससी भितर के आसिक कर्मचारी मानकु निर्यातना करथुबार कर्मचारी माने अभिजोग करिछन। केसिंगा ब्लॉक बालसी पंचायत कार्यालय बारंडा ने गुटे असहाय परिवार आश्रय नेछन मूड गुंजवार लगी घर खंडे नैथिवार बेलके 15 दिन नु अटका हलान बालसी पंचायत कार्यालय बारंडा ने आश्रय नेछन से माने सरकार गरीब लोकंक लागि भिन्न भिन्न योजना करुथिले भिल नाइ न फायदा गरीब परिवार उठे नै पारबार देखुनी रिपोर्ट कहार लागि सरकार कर आवास योजना योग्य हिताधिकारी तो नै पाइबार घर ई दुआ से दुआर हेउचन वृद्ध दंपति ठकुचे प्रशासन ठकुचन राय सरकार कलाहांडी जिला केसिंगा ब्लॉक बालसी गांव अगस्ती हरिजन आर तांको स्त्री ऑयली हरिजन मुंड गुंजबा लागि निजर घर खंडे नाइन जेंथि लागि फी दिन ई दुआनु से दुआर हेउचन बालसी पंचायत परिसर ने थिबा गुटे भंगा घरे एबे ई वृद्ध दंपति आश्रय नेइचन सरकारी सहायता कहले मासके अगस्ती को मिलुथवार 500 टंका भत्ता आर 15 केजी चाउल सेतकी नै तांकर परिवार चलुचे मेहनता रही रही भटा ने रांधी खाई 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 थी आर पचे एटा जार बिहार कली आर पंचायत रही छे सानली आनला बोली करी मने हटा हेत करी बुढ़ा खाने तने खेद रख मुई सम जठे लगे बुढ़ार जीवन एवे पेते अच्छे नहीं मुई आर गुलगुला हेती आई देवार कथा सरकार घर देवार कथा सरकार हाँ पंचायत ने तो अच्छन से मन का सरकार घर देवार कथा ना दुख तो लगुचे लेकिन क्या करब आमे किछु करि पाले तो करमु पंचायत कार्यालय ने आश्रय नै थिबार कथा स्थानीय सरपंच जानिथिले बिल एबे तक तांकर रहबा व्यवस्था नै करबार सियाडे घटना बाबद ने मुई जानि छे सरकारी गाइडलाइन हिसाबे तांकू घर जुगै दिया जिबा बोली कहिछन केसिंगा पीडीओ प्रफुल्ल कुमार अदु जल्दी हेबा आगे तहसीलदार तो जेसी कथा जल्दी हेबा बोली हमरा आशा अछे आ तांके जल्दी करि घर दुआर टिके करि कर आमे देबो बोली स्पति नै छौ केने रसन केने रहथिले ने बाहर बारंडा रे रहथिले
ଯେ କାଲି ଯାଇକରି ତାଙ୍କର କ୍ୱାର୍ଟର ଗୋଟେ ସେପାରେଟ୍ ସଫା ସୁତର କରି ତାଙ୍କେ ସେ ଭିତରେ ଦିଆଯାଇଛି। ଟେମ୍ପୋରାରୀ ପାଇଁ ସେଠି ଗୋଟେ ରୁମ୍ କରିଦେଇଛୁ ଆମେ, ସେ ରହିବା ପାଇଁ କରିଦେଇଛୁ ହେଲା। ସେମାନେ ସେଠି ରହିବେ, ତାପରେ ଦେଖିବେ କେଉଁଠି ଗୋଟେ ଯିବେ ସେମାନେ। ଆଉ ଏପର୍ଯ୍ୟନ୍ତ କିଛି ଆସିବି, ଯଦି ଆସିବ ତାହେଲେ ମୁଁ ଦେଖିବା ପ୍ରାୟୋରିଟି ବେସିସ୍ରେ କରିବ। ଇନକ୍ଲୁଜନ୍ ଲିଷ୍ଟରେ ଯଦି ନା ନାହିଁ ତାହେଲେ ଆମେ କିଛି କରିପାରିବୁ ନାହିଁ। ସେଟା ସେମାନେ ଆପ୍ଲିକେସନ୍ ଦେଲେ ଆମେ ଇନକ୍ଲୁଜନ୍ ଲିଷ୍ଟରେ ଚଢ଼େଇବାକୁ କହିବୁ, ତାପରେ ଅନୁମତି ମାଗିବୁ ଗଭର୍ଣ୍ଣମେଣ୍ଟକୁ। ଗରିବ ଅସହାୟଙ୍କ ଲାଗି ସରକାରଙ୍କର କାହିଁ କେତେ ଯୋଜନା, ହେଲେ ଇନୁ ବଞ୍ଚିତ ହେଉଛନ୍ ଅସଲି ଯୋଗ୍ୟ ହିତାଧିକାରୀ। ପକ୍କା ଘର ବଦଲେ ଖାଲି ମିଛ ପ୍ରତିଶ୍ରୁତି ହିଁ ମିଳୁଛେ। ଇ ଅସହାୟ ପରିବାର ରହିବା ଲାଗି ପ୍ରଶାସନ ଜଲ୍ଦି କିଛି ପଦକ୍ଷେପ ନେବାକେ ଦାବି ହେଉଛେ। କଳାହାଣ୍ଡି ଜିଲ୍ଲାନୁ ଯଶବନ୍ତ ଧାଙ୍ଗଡ଼ା ମାଝିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ସଦର ମହାକୁମାର ପଞ୍ଚାୟତ ସମିତି ସଭାଘରେ ଜିଲ୍ଲାପାଳ ଆର୍ ପୁଲିସ ଏସ୍ପିଙ୍କର ଯୁଗ୍ମ ଶୁଣାଣି ହୋଇଯାଇଛି। ଏ ଯୁଗ୍ମ ଶୁଣାଣିନେ ଭିନ୍ ଭିନ୍ ବିଭାଗ ସାଙ୍ଗେ ମୋଟ 141 ଅଭିଯୋଗକାରୀ ନିଜ ନିଜର ଅଭିଯୋଗ ଜିଲ୍ଲାପାଳ ଆର୍ ଏସ୍ପିଙ୍କର ଠାନେ ଦାଖଲ କରିଛନ୍। ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ନୀତିନ କୁଶଲକର, ଉପଜିଲ୍ଲାପାଳ ମନୋଜ ମହାଜନ ସତ୍ୟବାନଙ୍କର ସାଙ୍ଗେ ଭିନ୍ ଭିନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଉଚ୍ଚ ପଦସ୍ଥ ଅଧିକାରୀ ବୃନ୍ଦଙ୍କୁ ଅନୁରୋଧ କରାଯାଉଛି, ଆଉ ତା ଛଡ଼ା ସମସ୍ତେ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଲଞ୍ଚର ବ୍ୟବସ୍ଥା ହୋଇଛି, ସମସ୍ତେ ଲଞ୍ଚ ସପ୍ତାହରେ ଆସିକି କ୍ୟାମ୍ପ ମଧ୍ୟରେ ଏଠି ମଧ୍ୟ ବ୍ଲକ ହେଡ଼କ୍ୱାର୍ଟର୍ ସର୍ଭିସ୍ ପ୍ରୋଭାଇଡ଼୍ କରିବୁ। ଆଉ ତାପରେ ଆମେ ଆଜି ଆପଣ ଜାଣିଥିବେ ଯେ ଓଏବି ଜର୍ଣ୍ଣି ତା'ର ହଷ୍ଟେଲ ମଧ୍ୟ ଆରମ୍ଭ କରାଗଲା, ଏବଂ ଚାଉସୁକା ପଞ୍ଚାୟତରେ ଆମର ଜୟନ୍ତୀ ସିନ୍ଦୁର ଆନିମାଲ୍ ହଜବେଣ୍ଡ୍ରି ଡିପାର୍ଟମେଣ୍ଟ ଜୟନ୍ତୀ ସିନ୍ଦୁ ଗୋଟେ ଦିନ ଆଜି ଦରସ ଚାଷୀମାନଙ୍କର ଲାଗି ମଧ୍ୟ କ୍ୟାମ୍ପ କରାଯାଇଛି। ଆଉ ତା ଛଡ଼ା ଆମେ ଗୋଟେ ରିମୋଟ୍ ଏରିଆରେ ଆଜି ହେଲ୍ଥ କ୍ୟାମ୍ପ ଆଉ ବ୍ୟାଙ୍କର ମଧ୍ୟ କ୍ୟାମ୍ପ ଅଗଣେ। ମାଲକାନଗିରି ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ନାମରେ ମାମଲା ରୁଜୁ। ଏସ୍ଟିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରକୋଣ୍ଡା ଥାନାରେ ରୁଜୁ ହେଲା 2 ମାମଲା। ଆଇପିସି ଧାରା 294, 323, 506, 354, 458, 460 ଓ 34 ସହ SC/ST ଆଇନ ଅନୁଯାୟୀ ଅଂଶୁମାନ ଦ୍ୱିବେଦୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ମହିଳାଙ୍କୁ ଆକ୍ରମଣ ଓ ଆଦିବାସୀଙ୍କୁ ଗାଳି କରିବା ଘଟଣାରେ RSC 13 ଗାଁର ଚନ୍ଦ୍ରାଖିଲ ଓ ମଣିମା ଖାତାଙ୍କ ଅଭିଯୋଗ ଆଧାରରେ ଅଂଶୁମାନ ଦ୍ୱିବେଦୀଙ୍କ ବିରୋଧରେ ଏତଲା ରୁଜୁ କରିବା ଲାଗି ଚିତ୍ରକୋଣ୍ଡା ଥାନାକୁ ନିର୍ଦ୍ଦେଶ ଦେଇଥିଲେ ମାଲକାନଗିରି SDJM କୋର୍ଟ। ଗଞ୍ଜେଇ ଧରିବା ନାଁରେ ଆଦିବାସୀ ମହିଳାଙ୍କୁ ଆକ୍ରମଣ ସହ ଗାଳି କରିଥିଲେ SDPO ଅଂଶୁମାନ ଦ୍ୱିବେଦୀ। ବିଧାନସଭାରେ ପ୍ରସଙ୍ଗ ଉଠିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ମାଲକାନଗିରି ଚିତ୍ରକୋଣ୍ଡା SDPO ଅଂଶୁମାନ ଦ୍ୱିବେଦୀଙ୍କ ନାମରେ ମାମଲା ରୁଜୁ। ଏସ୍ଟିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରକୋଣ୍ଡା ଥାନାରେ ରୁଜୁ ହେଲା 2 ମାମଲା। ଆଇପିସି ଧାରା 294, 323, 506, 354, 458, 460 ଓ 34 ସହ SC/ST ଆଇନ ଅନୁଯାୟୀ ଅଂଶୁମାନ ଦ୍ୱିବେଦୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ମହିଳାଙ୍କୁ ଆକ୍ରମଣ ଓ ଆଦିବାସୀଙ୍କୁ ଗାଳି କରିବା ଘଟଣାରେ RSC 13 ଗାଁର ଚନ୍ଦ୍ରାଖିଲ ଓ ମଣିମା ଖଡ଼ାଙ୍କ ଅଭିଯୋଗ ଆଧାରରେ ଅଂଶୁମାନ ଦ୍ୱିବେଦୀଙ୍କ ବିରୋଧରେ ଏତଲା ରୁଜୁ କରିବା ଲାଗି ଚିତ୍ରକୋଣ୍ଡା ଥାନାକୁ ନିର୍ଦ୍ଦେଶ ଦେଇଥିଲେ ମାଲକାନଗିରି SDJM କୋର୍ଟ। ଗଞ୍ଜେଇ ଧରିବା ନାଁରେ ଆଦିବାସୀ ମହିଳାଙ୍କୁ ଆକ୍ରମଣ ସହ ଗାଳି କରିଥିଲେ SDPO ଅଂଶୁମାନ ଦ୍ୱିବେଦୀ। ବିଧାନସଭାରେ ପ୍ରସଙ୍ଗ ଉଠିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ନୂଆଖାଇ ଏକ୍ସପ୍ରେସ୍ କେ ଇନେ ରଖୁଛେ, ଜୁହାର।